ଆଜି ଯାଦୁଗର ବୁଲବୁଲଙ୍କର କଳାକାରନାମା ବିଷୟରେ ସମସ୍ତ ଘର ଲୋକଙ୍କ ଆଗରେ ସବୁ ସତ କହିଦେଲେ ପୁରା ଖୋଲାଖୋଲି ଭାବରେ। ଆଉ ଏହା ଶୁଣି ବିବେକ ପୁରା ରାଗିପାଚି ଲାଲ ହେଇ ଶେଷରେ ବୁଲବୁଲ ଦେବୀଙ୍କୁ ଟାଣି ଆଣି ଘରୁ ବାହାର। ଯେତେବେଳେ ଯାଦୁଗର ଘର ପାଖରେ ବିବେକ ବାବୁ ପହଞ୍ଚି ଯାଉଛନ୍ତି ଆଉ ତାପରେ କହୁଛନ୍ତି, ଏଇଟା ତ ସେଇ ଆଡ୍ରେସ୍, ଏଠି ଏତେ ଖାଲି କ'ଣ ପାଇଁ କି? ଏଠି କିଏ ଦେଖାଯାଉନାହାନ୍ତି କ'ଣ ପାଇଁ କି? ରୁହ, ମୁଁ ଯାଉଛି କବାଟକୁ ନକ୍ କରେ। ଯେତେବେଳେ ସେ କବାଟକୁ କବାଟ ଠକ୍ ଠକ୍ କରିବା ପାଇଁ କି ନକ୍ କରିବାକୁ ଯାଇଛନ୍ତି, କବାଟ ଆପେ ଆପେ ଖୋଲି ଯାଉଛି। ବିବେକ ବାବୁ ସେ ଘର ଭିତରେ ପହଞ୍ଚି ଯାଉଛନ୍ତି ଯେଉଁ ଯାଦୁ କରୁଥିବା ଲୋକ ପାଖରେ। ଆଉ ସେଇ ସମୟରେ ଯାଦୁଗର ସେଠାକୁ ଚାଲି ଆସୁଛନ୍ତି, ଆସିକି ପଚାରୁଛନ୍ତି, ତମେ ବାବୁ କିଏ? ଏଠି କେମିତି ପଶିଗଲ? ତାପରେ ବିବେକ ବାବୁ ଯେମିତି ଅନେଇ ଦେଇଛନ୍ତି, ଯାଦୁଗର ଗାଣ୍ଡି ପୁରା ପିଳେଇ ପାଣି। ଆରେ, ଇଏ ଲୋକଟା ତ ମୋତେ ଚିହ୍ନିଲା ଭଳିଆ ଲାଗୁଛି। ତାପରେ ଜାଣି ଦେଉଛନ୍ତି ଯାହାକୁ ବରଫ କରିଥିଲେ। ତାପରେ ବିବେକ କହୁଛନ୍ତି, ହୁଁ, ମୁଁ ଆସିଲି। ଆଉ ତମକୁ କ'ଣ ଲାଗିଲା, ତମେ ପୁରା ପରିବାରଟାକୁ ବିପଦରେ ପକେଇଦବ, ମୁଁ ତମକୁ ଛାଡ଼ିଦେବି? ଆଉ ବିବେକ ବାବୁକୁ ଠାରୁ ଶୁଣିବା ପରେ ଯାଦୁଗର କହୁଛନ୍ତି, ତମେ ଯେମିତି ଭାବୁଛ ବାବୁ, ସେମିତି କିଛି ନାହିଁ। ତମ ପରିବାର ସହିତ ମୋର କୌଣସି ବି ଶତ୍ରୁତା ନାହିଁ, କିଛି ବି ଶତ୍ରୁତା ନାହିଁ। ମୁଁ କାହିଁ ପଙ୍ଗା ନେବି? ତାପରେ ସେ ଏଇ କଥା କହିବା ବାହାନାରେ ଯାଦୁଇ ରିଙ୍ଗଟାକୁ ଧରି ପକଉଛନ୍ତି, ବ୍ରେସଲେଟଟାକୁ, ବେହୋସ ହେଇଯିବା ପାଇଁ। ସାଇକିନି ବିବେକ ତ ଚିତାର ନଜର ଧଇଲା କଲର ଏକାଥରକରେ ପୁରା ଠାଏ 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 କରିକି ନାଦି ଦେଇଗଲା ଏକାଥରକେ ଲୋ ବୋଲ ହେଇକି। ତାପରେ ବିବେକ କହୁଛନ୍ତି, ଯଦି ଶତ୍ରୁତା ନଥିଲା, ତାହେଲେ ଆମ ପରିବାର ଲୋକଙ୍କୁ ସମସ୍ତଙ୍କୁ କ'ଣ ପାଇଁ ଆଇସ୍ ଷ୍ଟାଚୁ ବନେଇ ଦେଇଥିଲୁ? ଏଁ, ଆଉ ଭୂତ ଭଗେଇବାକୁ ଆସିଥିଲୁ ନା ତୁ ଆମ ଘରକୁ? ବର୍ତ୍ତମାନ ଦେଖ, ଜେଲକୁ ଯିବୁ ଆଉ ସେଇଠି ଭଲ କିନି ଭୂତ ବନିକି ଆସିବୁ ପୁରାପୁରି, ଦେଖିବୁ। ମୁଁ ବିବେକ ହେଇଥିଲେ ତତେ ଜେଲକୁ ପଠେଇବି ନିଶ୍ଚିନ୍ତ। ମାରନ୍ତୁନି, ମୋ ଗାଲଟା ପୁରା ନାଲି ହେଇଗଲା। ମୁଁ ସତ କହୁଛି, ମୁଁ ତମ ଘର ଲୋକଙ୍କୁ କଦାପି ହେଲେ ହଇରାଣ କରିବାକୁ ଚାହୁଁନଥିଲି, କିନ୍ତୁ ତମ ଘରର ଜଣେ ସଦସ୍ୟ ମୋର ମୂଲ୍ୟବାନ ଜିନିଷକୁ ଚୋରି କରି ନେଇକି ପଳେଇଥିଲେ। ଆଉ ସେଇ ଚୋରି ଜିନିଷ ପାଇବା ପାଇଁ କି ମୁଁ ଯାଇକି ତମ ଘରର ସମସ୍ତ ସଦସ୍ୟଙ୍କୁ ବରଫ ବନେଇ ଦେଇଥିଲି, ଯେହେତୁ ମୁଖ୍ୟ ଆସାମୀକୁ ମୁଁ ପାଇନଥିଲି। ତାପରେ ବିବେକ ରାଗିକି କହୁଛନ୍ତି, ଏ ମୋ ପରିବାରରେ କେହି ହେଲେ ଚୋର ନାହାନ୍ତି, you understand? ତାପରେ ସାଙ୍ଗେ ସାଙ୍ଗେ ଏହି ସମୟରେ ଯାଦୁଗର ପୁଣି ଯେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ନା ହାତରେ ଧରିକି ଗୋଟେ ଧୂଆଁଟେ ସାଙ୍ଗେ ସାଙ୍ଗେ ବିବେକ ଉପରକୁ ଫୋପାଡ଼ି ଦେଉଛନ୍ତି। ବିବେକ ହେଲେ ଆଖି ମଖୁଛନ୍ତି। ସେହି ସମୟରେ ସେ ବେହୋସ ହେଇଯିବା ପାଇଁ କି ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ବେହୋସ ହେଇଯିବେ କି ପୁରାପୁରି ଗାୟବ ହେଇକି ଲୁଚି ପଡ଼ିବେ? ଆଗକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏପଟେ ସୁନୟନା ସାଙ୍ଗେ ସାଙ୍ଗେ ବିବେକ ବାବୁଙ୍କ ଡ୍ରେସ୍ ଧରିକି ଆଗକୁ ନେଇକି ଆସୁଛନ୍ତି ସଫା କରିବା ପାଇଁ। ଏହି ସମୟରେ ସୁନୟନା କହୁଛନ୍ତି, ବିବେକ ବାବୁଙ୍କ କଥା ବେଶୀ ଚିନ୍ତା କରିକି ବେଶୀ ମୁଣ୍ଡ ଖରାପ ହେଉଛି, ଯାଉଛି ଏଇ ଡ୍ରେସ୍ ତକ ସଫା କରିଦେବି। ଡ୍ରେସ୍ କାଢ଼ୁଥିବା ସମୟରେ ତଳେ କିଛି ଜିନିଷ ପଡ଼ିଯାଉଛି। ଏହା ଦେଖି ସୁନୟନା କହୁଛନ୍ତି, ଏଇଟା କ'ଣ ପଡ଼ିଗଲା? ତାପରେ ସେ ଯେତେବେଳେ କାଗଜଟାକୁ ଧରୁଛନ୍ତି କି ଆଉ ତାଙ୍କ ମୁଣ୍ଡରେ ତାଜୁବ ହେଇଯାଉଛନ୍ତି। ସେ କାଗଜରେ ଯାଦୁଗରର ଫଟୋ ଅଛି। ଆଉ ଯାଦୁଗରର ଫଟୋ ଦେଖିକି ସୁନୟନାଙ୍କର ଗୋଡ଼ ତଳୁ ମାଟି ଖସି ଯାଉଛି। ଆଉ କହୁଛନ୍ତି, ଏସବୁ ଜିନିଷ କେଉଁଠୁ ଆସିଲା ବିବେକ ବାବୁଙ୍କ ପାଖରୁ? ଆଁ, ସିଏ ଆଉ ସେ ଯାଦୁଗରକୁ ଖୋଜିବାକୁ ଯାଇନାହାନ୍ତି ତ? ମୁଁ କ'ଣ କରିବି ଏବେ? ମମି କହିବେ ଏସବୁ କଥା। ତାପରେ ପୁଣି ଆଉ ଗୋଟେ ଜିନିଷ ପଡ଼ିଯାଇଛି। ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଶୁଣିବାକୁ, ଏଇଟା ପୁଣି କ'ଣ ପଡ଼ିଲା? ତାପରେ ଯେତେବେଳେ ସେ କାଗଜକୁ ଉଠେଇଛନ୍ତି, ଉଠେଇବା ସମୟରେ ବୁଲବୁଲ ଦେବୀଙ୍କର ନାଁ ଆସିଛି, ବୁଲବୁଲ ଚୌଧୁରୀ। ଏହା ଦେଖି ସୁନୟନା କହୁଛନ୍ତି, ଆରେ, ୱିଟନେସ୍ କ'ଣ ବୁଲବୁଲ ଚୌଧୁରୀ ଅଛି? ଏହା ଦେଖି ସୁନୟନା ପୁରା ଛାନିଆ ହେଇଯାଇଛନ୍ତି ଆଉ ସେ ବିଭିନ୍ନ ପ୍ରକାର କଳ୍ପନା କରୁଛନ୍ତି ଆଉ ପୂର୍ବ କଥା ଯାହା ସୁଗନ୍ଧା କହିଥିଲା ତା କଥା ମନେ ପକାଉଛନ୍ତି। ଯେତେବେଳେ ସୁନୈନାକୁ ପଚାରିଛନ୍ତି, ତମେ ଫେରାର ହେଇକି ଆସିଛ ନା? ସିଏ କହୁଛନ୍ତି, ଫେରାର ଯେଉଁମାନେ ଅପରାଧୀ ହେଇଥାନ୍ତି, ମୁଁ ତ ବେଲ୍ରେ ଆସିଛି, ମୁଁ ତ ନିର୍ଦ୍ଦୋଷ। ତାପରେ ବିବେକ କହୁଛନ୍ତି, ଆଚ୍ଛା ଆଚ୍ଛା ଆଚ୍ଛା, ଚିନ୍ତିତ ହେଇ କହୁଛନ୍ତି ନା। ତାପରେ ବିକାଶ ବି ପୁରା ଚିନ୍ତିତ ଅଛନ୍ତି ଆଉ ଏହା ସମୟରେ ମମିଙ୍କ କଥା ବି ମନେ ପକାଉଛନ୍ତି। ଅପରାଧୀଙ୍କର ଭଲ ବ୍ୟବହାର ହେଇଥାଏ, ପୋଲିସ ତାଙ୍କୁ ରିହା କରିଦିଅନ୍ତି। ସୁଗନ୍ଧାକୁ ସେଇଆ ହେଇଛି। ତାପରେ ସୁନୈନା କହୁଛନ୍ତି, ଏତେ ବଡ଼ ମିଛ କେମିତି ମମି ମୋତେ କହିପାରିଲେ? ତାହେଲେ ସୁଗନ୍ଧାକୁ ମମି ହିଁ ଆଣିଥିଲେ। ତାପରେ ଏହି ସମୟରେ ବିବେକ ପୁରା ଧକ୍କା ମାରି ମାରିକା ଆଣିକି ଆସୁଛନ୍ତି ଯାଦୁଗରକୁ ଘରକୁ। ଘର ଲୋକ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ସେହି ସମୟରେ କେମିତି ସେ ଯେଉଁ ଯାଦୁଗର ବର୍ତ୍ତି ଥିଲେ, ସେହି ସମୟରେ ଯେତେବେଳେ ଯାଦୁଗର ବେହୋସ କରିକି ବିବେକକୁ ଆଉ ଅନ୍ତର୍ଧାନ ହେବାକୁ ଯାଉଥିଲା, ସେହି ସମୟରେ ବିବେକ ଧରି ପକେଇଲେ ସେ ବ୍ରେସଲେଟ୍ଟାକୁ ଆଉ କହୁଛନ୍ତି, ଏଇଟା ତୋ ପାଇଁ ମୂଲ୍ୟବାନ, ଏଇ ମାମୁଲି ବ୍ରେସଲେଟ୍ ପାଇଁ ମୋ ପୁରା ପରିବାରକୁ ତୁ ଆଜି ବିପଦରେ ପକେଇଦେଲୁ। ଏହା ଶୁଣି ସାଙ୍ଗେ ସାଙ୍ଗେ ଯାଦୁଗର କହୁଛନ୍ତି, ଏଇଟା ବାବୁ ମାମୁଲି ବ୍ରେସଲେଟ୍ ନୁହଁ, ଏଇଟା ହେଉଛି ଯାଦୁଇ ବ୍ରେସଲେଟ୍। ଏଇଟା ପିନ୍ଧିଲା ମାନେ ଲୋକ ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଇଯାନ୍ତି। କିନ୍ତୁ ସେ ଚୋରଣୀ, ତମ ଘରର ସେ ଚୋରଣୀ ମୋ ଜିନିଷକୁ ଚୋରି କରି ନେଇଗଲା। ଏ ବନ୍ଦ କରେ ଏ ଫାଲତୁ ଜିନିଷ ଗୁଡ଼ାକ ତୋର। ସତ ମିଛର ନିଷ୍ପତ୍ତି ଆମ ପରିବାର ପାଖରେ ହବ। ତାପରେ ଯେତେବେଳେ ଘର ଭିତରେ ଆସିକି ପହଞ୍ଚନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କଥା କହୁଛନ୍ତି। ବାବା କହୁଛି, ଆମ ଘରର କେଉଁ ଲୋକ ତାର ମୂଲ୍ୟବାନ ଜିନିଷକୁ ଚୋରି କରିଦେଇଥିଲେ, ସେଥିଲାଗି ସେ ତାଙ୍କୁ ଆଇସ୍ ଷ୍ଟାଚୁ ବନେଇ ଦେଇଛନ୍ତି। ଏହା କହିକି ଗୋଟେ ଧକ୍କା ମାରୁଛନ୍ତି, ମାରିକି ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, କହ, ଏଠି ସବୁ ଲୋକ ଏକାଠି ଅଛନ୍ତି, ସେ ଲୋକକୁ ଚିହ୍ନେ, କେଉଁ ଲୋକ ତୋର ଚୋରି କରିଥିଲା, ନହେଲେ ତୋ ଚମଡ଼ା ଉଠେଇଦେବି ଆଜି। ଆଉ ସୁନେନା ଏହା ଦେଖି ଛାନିଆ ହେଇଯାଉଛନ୍ତି। ଆଉ ତାପରେ ସେ କହୁଛନ୍ତି, ନାଇଁ ବାବୁ, ସେ ଲୋକ ଏଇଠି ନାହାନ୍ତି। ବିବେକ କହୁଛନ୍ତି, ଆରେ ଏଠି ତ ସବୁ ଲୋକ ଅଛନ୍ତି, ନାହାନ୍ତି କ'ଣ? ତାପରେ ଯାଦୁଗର କହୁଛନ୍ତି, ନା, ସେ ଏଠି ନାହାନ୍ତି। ତାପରେ ଛନ୍ଦିତା କହୁଛନ୍ତି, ଅପା ନାହାନ୍ତି, ଏସବୁ ଅପା କରିନାହାନ୍ତି ତ? ସେ ସୁନୟନାର ଗାୟବ ହେବା ଆଉ ସୁଗନ୍ଧା ଠିକ୍ ସମୟରେ ଆସିକି ପହଞ୍ଚିବା, ଅପା ଆଉ ତନ୍ତ୍ର ସାଧନା କରୁନାହାନ୍ତି ତ? ଆଲୋ ଆଲୋ, ବର୍ତ୍ତମାନ ମୋତେ ଅପା ଠାରୁ ଦୂରେଇକି ରହିକି ସତର୍କ ରହିବାକୁ ପଡ଼ିବ, ନହେଲେ କେତେବେଳେ ମୋତେ ବି ହଇରାଣ କରିଦେବ। ଆଉ ଏହି ସମୟରେ ଆଉ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଆସିଯାଇଛନ୍ତି। ଆଉ ବୁଲବୁଲ ଦେଖିକି ଚୋର କହୁଛି, ଯାଦୁଗର, ଏଇଠି ଏଇଠି ଏଇ ସ୍ତ୍ରୀ ଲୋକ ମୋର ଚୋରି କରିଥିଲା ଜିନିଷ, ୟାକୁ ଧରିଦିଅ, ଇଏ ହେଉଛି ପକ୍କା ଚୋରଣୀ, ଏଇଟା ବଡ଼ ଚୋରଣୀ ଗୋଟେ। ତାପରେ ଏହା ଦେଖି ବୁଲବୁଲ ଦେବୀ ପୁରା ଛାନିଆ ହେଇଯାଇଛନ୍ତି। ଆଉ ଏହାପରେ ଆଙ୍ଗୁଠି ଯେତେବେଳେ ଦେଖାଉଛନ୍ତି, ବୁଲବୁଲ ଦେବୀ କହୁଛନ୍ତି, କ'ଣ କରିବି ଏବେ, ମୋତେ ତ ଇଏ ଧରିଦେଲା। ତାପରେ ବିବେକ କହୁଛନ୍ତି, ଏ ବନ୍ଦ କରେ ତୋର ଫାଲତୁ ଡ୍ରାମା, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ତୋର କେମିତି ସାହସ ହେଲା ମୋ ମମିକି ଏସବୁ କହିବାକୁ? ତାପରେ ଛନ୍ଦିତା କହୁଛନ୍ତି, ଚୋରଣୀ କି ଚୋରଣୀ କହିବା କ'ଣ ଭୁଲୁ? ଏଁ, ଆମେ ସବୁ ଏତେ ଲୋକ ଥିଲୁ, ଆମକୁ କହିଲାନି, ସେଇ ଅପାକୁ ଖାଲି କହିଲା। ଏହା ଶୁଣିବା ପରେ ବୁଲବୁଲ ଦେବୀ କହୁଛନ୍ତି, ଏ ଲୋକ ମିଛ କହୁଛି, ପୁରାପୁରି ପାଗଳ ହେଇଯାଇଛି। ଆରେ ତତେ ମୁଁ ଚୋରଣୀ ଭଳିଆ ଲାଗୁଛି, ଦେଖାଯାଉଛି? ବିବେକ, ଆଉ ଦୁଇ ଚାବୁକ ଲଗା, ଠିକ ହେଇଯିବ। ମୁଁ ମିଛ କହୁନି, ତମେ ମିଛ କହୁଛ, ତମ ପରିବାରକୁ ଅନ୍ଧାର ରଖିଛ। ଭାନୁ ବାବୁ କହୁଛନ୍ତି, ମୋ ବ୍ରେସଲେଟ୍ରେ ଏମିତି କ'ଣ ଅଛି ଚୋରି କଲେ? ତାପରେ ବୁଲବୁଲ କହୁଛନ୍ତି, ତ କେମିତି ବି କ'ଣ କରିକି ୟା ମୁହଁ ବନ୍ଦ କରିବାକୁ ପଡ଼ିବ, ନହେଲେ ସାରା ପରିବାର ଆଗରେ ମୁଁ ପୁରାପୁରି ବଦନାମ ହେଇଯିବି। ଛନ୍ଦିତା କହୁଛନ୍ତି, ଯଦି କିଛି କରିନ ଡରୁଛ କାହିଁକି? ସାମ୍ନାକୁ ଆସ ଆଉ ପ୍ରମାଣିତ କରିଦିଅ ତମେ ନିର୍ଦ୍ଦୋଷ ବୋଲି। ତାପରେ ବିବେକ ସାଙ୍ଗେ ସାଙ୍ଗେ ବିବେକକୁ ଆଉ ଯାଦୁଗର ତାଙ୍କର ଯାଦୁକଳା ଦେଖାଉଛନ୍ତି। ତାପରେ ଛନ୍ଦିତା କହୁଛନ୍ତି ଯେ ମୁଁ ତ ତମକୁ ପ୍ରଥମ ଦିନରୁ ସନ୍ଦେହ କରିଥିଲି, ଯେଉଁଦିନ ତମେ କଙ୍କଣ ଜବରଦସ୍ତି ଆଣିକି ସୁନୈନାକୁ ପିନ୍ଧିଥିଲ। ଏତେ ସରାଗ କେଉଁଠୁ ଆସିଲା? ତାପରେ ବୁଲବୁଲ କହୁଛନ୍ତି, ତୁ ମୋ ନାଁରେ ଏତେ ବଡ଼ ମିଛ କେମିତି କହିପାରୁଛୁ ଛନ୍ଦିତା? ତୁ ମୋର ଯା ନା ଶତ୍ରୁ? ତାପରେ ଛନ୍ଦିତା କହୁଛନ୍ତି, ମିଛ କିଏ କହୁଛି, ତମେ ନା ବାବା? ସେଦିନ ତ ମୋର ପୁରାପୁରି ସନ୍ଦେହ ହେଇଥିଲା, ଯେଉଁଦିନ କି ତମେ ମୋତେ କଙ୍କଣ ଆଣିକି ଦେଇଥିଲ ଆଉ ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ କଲର୍ ମୋ ହାତରେ ଲାଗିଯାଇଥିଲା, ଆଉ ସେଇଠି ହିଁ ମୋର ସନ୍ଦେହ ହେଇଥିଲା ତମ ଉପରେ। ତାପରେ ବିବେକ ବାବାକୁ କହୁଛନ୍ତି, ମମି ନାଁରେ ମିଛ କହିବା ବନ୍ଦ କର, ନହେଲେ ନାହିଁ ତୋ ପିଠିରୁ ଛାଲ ଉତାରି ଦେବି। ବୁଲବୁଲ କହୁଛନ୍ତି, ସବୁ ମୋତେ ଫସିବାର ଗୋଟେ ପ୍ଲାନ୍। ପୁଅ, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? ସେ ଯାଦୁଗର ଗୋଟେ ପକ୍କା ହାରାମଜାଦାଟିଏ, ଆଉ ସେ ହେଉଛି ଗୋଟେ। ଏହା କହିବା ସମୟରେ ସାଙ୍ଗେ ସାଙ୍ଗେ ବିବେକ ହାତ ଟେକି ଦେଉଛନ୍ତି ରାଗିକି, ଆଉ ବୁଲବୁଲ ଦେବୀ ପୁରା ଛାନିଆ ହେଇଯାଉଛନ୍ତି। ଆଉ ଏହି ସମୟରେ ଆଉ ବିବେକ ସୁନୈନାକୁ ପ୍ରେସରାଇଜ୍ କରୁଛନ୍ତି, ତମେ ସତ କଥା କହିବ, ନହେଲେ ନାହିଁ ତମ ମୁହଁ ନ ଖୋଲିଲା ମାନେ ମୁଁ ଏଇ ଚାବୁକ ନେଇକି ମାରି ଚାଲିବି। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୈନା ପୁରାପୁରି ସତ କଥା କହିଦେବେ? ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ଆଜି ବୁଲବୁଲ ଦେବୀ ତାଙ୍କର ପୁରା ସତ ଆଜି ପୁରା ପଦାରେ ବାହାରି ପଡ଼ିବ, ଆଉ ସେ ଘରୁ ସବୁଦିନ ପାଇଁକି ଆଜି ବାହାରିକି ଚାଲିଯିବେ, ନା କ'ଣ କରିବେ, ନା ସୁନୈନା ତାଙ୍କୁ ରକ୍ଷା କରିଦେବେ ଆଜି? ଆଉ ଆସନ୍ତା ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ କିଛି। ଏ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।